ଆଜି କ'ଣ ହେଇଛି ଆମର ଖାଇବାରେ ଆସିଛି ଓ ଏଇଟା ଗୋଟେ ମାଛର ଗୋଟେ କଡ଼େଇରେ ଆଉ ଅଛି ମୁଁ ବି ଖାଇବି ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଆସିଲା ଆମର ଚାଟ୍ ନିହାରେ ଚାଟ୍ ନିଅ ଏଠି ଯେଉଁ ହାଟର ପୂଜାଟା ଆମର ଦେଖନ୍ତୁ ପୁରା ଆଜି ଚକମକଉଛି। ନମସ୍କାର, ଜୟଶ୍ରୀ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମେ ଆସିଛୁ, ମୁଁ ଦେବୀ ପ୍ରସାଦ, ଇଏ ଆମର ଜିତ, ସିଏ ସସ୍ମିତା, ଆସିଛୁ ପୂଜା ଦେଖିବାକୁ। ଆଉ ଥରେ ଆସନ୍ତୁ ବୁଲିବା, ଜାଗୁ ବାଗୁ ହେଇଛି ଆଉ କ'ଣ। ଆମର ଯେଉଁ ହାଟ ପୂଜା ତୟାରି ହେଉଥିଲା ସେଇପଟରେ ଆମର ହାଟ ବସେ, ସେଇ ପୂଜାଟା ଚାଲନ୍ତୁ। ଏଇଠି ହେଉଛି ପୂଜାଟା, ଏଲା ଆମ ରୁଚିକା ଦୁର୍ଗା ଠାକୁର। ଏଠି କ'ଣ ଗୋଟେ ପ୍ରୋଗ୍ରାମ ହବ ତାଙ୍କର, ହଉ ଚାଲ ଯିବା ସିଆଡ଼ୁ ଯେ। ହଁ, ଏପଟରେ ସେ ଯେଉଁ ଆମେ ଚାଟ୍ ଖାଉ ସେପଟ ରୋଡ଼ର ଡେକୋରେସନଟା, ଏଠି ଆମର ଚାଟ୍ ବାଲାଟା। ହଁ ହଁ, ଆଉ ବହୁତ ସାରା ଦୋକାନ ଏଠି ପଡ଼ିଛି। ହଁ, କ'ଣ କହୁଛୁ, ଚାଟ୍ ଖାଇବା ନା କ'ଣ? ହଁ, ତିନିଟା ହାଫ୍ ଆମେ ନେବୁ ଚାଟ୍, ଆଜି ଚାଟ୍ ଆମର ହେଲା ନା ନାଇଁ, ତିନିଟା ହାଫ୍ ଆମର, ଆଉ ଗୋଟେ ହାଫ୍ ଆସିଲା ଆମର ଚାଟ୍ ନିହାରେ ଚାଟ୍ ନିଅ, ଏଇଟା ମୋର। ଭାଇ ତମ ନାଁ କ'ଣ? ରମନ। ହଉ ଦେଖାଅ କେମିତି ଲାଗୁଛି। ଭଲ ତ ଭଲ ଲାଗେ ଆଉ। ହଉ ଖାଅ, ଭଲ ଲାଗୁଛି, ହଉ ଖାଅ ଆଉ। କ'ଣ ଯେତେ କେମିତି ଲାଗୁଛି? ଭଲ, ସବୁ କଣ୍ଟ୍ରିରେ ଲାଗିଲା ଯେତେର, କେମିତି ଲାଗୁଛି? ଭଲ, ଅଧିକ ଖାଅ ଚାଟେ ଆଉ, ଚାଲ ଯିବା, ସରିଲା ତୋର ଖାଇବା, ଆହୁରି ଏତେ ଅଛି, ହଉ ଚାଲ ଯିବା ଜଲ୍ଦି ସାର୍। ଆଉ ଆଜି କ'ଣ ହେଇଛି ଆମର ଖାଇବାରେ ଆସିଛି, ଓ ଏଇଟା ଗୋଟେ ମାଛର ଗୋଟେ କ'ଣ, ଏଇଟା ଗୋଟେ ଗୋଟେ ଅଲଗା ପ୍ରକାର ଗୋଟେ ଜିନିଷଟେ ହେଇଛି ଆଉ। ଆମ ଜିତି ଆଜି ଖାଇବ ଆଗେ, ଆଉ ବୁଲାବୁଲି କରି ତ ଆଇଲେ, ପ୍ରଧାନ ଜିତ ଖାଇକି ଆଗେ କହୁ କେମିତି ଲାଗୁଛି, ତାପରେ ଆମେ ଦେଖିବା ଆଉ। କା ଓ ପିସ୍ ଗୁରା ତ ବଢ଼ିଆ ବଢ଼ିଆ ହେଇଛି, ବଡ଼ ବଡ଼ ପିସ୍ ହେଇଛି ଆଉ। ଦେଖ,
कहल के लगुच बहुत बढ़िया ओ कड़े अच्छी मुझे खाई हाउ आपड़ोटी भल लगी खाइबार व्यस्त खाओ।